ଶିବରାତ୍ରିର ପରଦିନ କାହିଁକି କଲରା ଖାଆନ୍ତି, ଏହା କଣ ଆମକୁ ସୂଚନା ଦିଏ? ଦେଖନ୍ତୁ, ଶିବରାତ୍ରିର ଦିନ ଉଜାଗର ରହିଥାନ୍ତି। ଏଇ ଶିବରାତ୍ରି ଦିନ ନୀଳକଣ୍ଠ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ ଆଉ ସେତେବେଳେ ଅଚେତ ହେଇ ପଡ଼ିଥିଲେ, ଆଉ ସେତେବେଳେ ପାର୍ବତୀ ମାତା ଦୁଃଖରେ ମ୍ରିୟମାଣ ହେଇ ସମସ୍ତ ଦେବତାମାନଙ୍କୁ ଅନୁରୋଧ କରିଥିଲେ, ତୁମମାନଙ୍କ ଯୋଗୁଁ ଏ ମୋର ମହାପ୍ରଭୁଙ୍କ, ମୋର ସ୍ୱାମୀଙ୍କର ଏ ଅବସ୍ଥା, ତେଣୁ ସମସ୍ତେ ଏ ବିଷକୁ ଆପଣମାନେ ପାନ କରନ୍ତୁ। ତେଣୁ ଯେତେବେଳେ ସେ ବିଷର ଜ୍ୱାଳାକୁ ଧରି ସମସ୍ତ ଦେବତାମାନଙ୍କୁ ଦେବାକୁ ଦଉଥିଲେ, ସେତେବେଳେ କେତେଟା ଠୋପା ଭୂପୃଷ୍ଠରେ ପଡ଼ିଥିଲା ଆଉ ସେଥିରୁ ସୃଷ୍ଟି ହେଇଥିଲା ଏଇ କଲରା ବୃକ୍ଷ। ତେଣୁ ଏଇ କଲରା କୁ ଖାଇବା ଦ୍ୱାରା ଯୋଉ ଯେତେବେଳେ ସେ ପାର୍ବତୀ କହିଲେ, ଯଦି ତୁମେମାନେ ଏଇ ବିଷକୁ ଗ୍ରହଣ ନ କରୁଛ, ତାହେଲେ ଯେଉଁମାନେ ଅଭିଷେକ ଜାଗର ଦିନ ଉଜାଗର ରହି ତା ବାସି ଦିନ କଲରା ନ ଖାଇବେ, ତାହେଲେ ସେଇଦିନ ର ଯାହା ପୁଣ୍ୟ କରିଥିବେ ତାହାର କିଛି ଫଳ ରହିବ ନାହିଁ। ସେଇ ଅନୁସାରେ ସେଇଦିନ ଜାଗର ଦିନ ଉଜାଗର ରହିଥାନ୍ତି ଓ ତା ବାସି ଦିନ କଲରା ଖାଇବା ଦ୍ୱାରା ଜାଗରର ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଥାଏ ବୋଲି ବିଶ୍ୱାସ କରାଯାଏ।